एते जोर वर्षा होଉଛି ଆମ ଆଡ଼େ ମାନେ ପବନ ବୋଧେ ପ୍ରାୟ 30-40 କିଲୋମିଟର ବେଗରେ ବହୁତ ଭଳିଆ ଲାଗୁଛି। ଆଉ ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି ନିହାତି ଜଣାଇବେ। ଆଉ ଦେଖନ୍ତୁ ମାନେ ଏତେ ମାତ୍ରାର ମାନେ କ'ଣ ପୁରା ଧୂଆଁ ଟାଇପ୍ର ଏତେ ଜୋରରେ ବର୍ଷା ଦେଖନ୍ତୁ ପୁରା ଇଆଡ଼େ ବି ଦେଖିପାରୁଥିବେ ଗଛ ପତ୍ର ପୁରା ଅଲଗା ପ୍ରକାର ମାନେ ଭାବନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ଏମିତି ବର୍ଷା ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଗରୁ ମୁଁ କେବେ ଦେଖିନଥିଲି। ଆଉ ଦେଖନ୍ତୁ ଏଇ ଯେଉଁ ବିଲରେ ଦେଖନ୍ତୁ ଧୂଆଁ ଉଠିଲା ଭଳିଆ ଉଠୁଛି କିନ୍ତୁ ଏଇଟା ବର୍ଷା ଏତେ ଜୋରରେ ହେଉଛି। ସିଆଡ଼େ ଗଛପତ୍ର ଯେମିତି ହଲୁଛି ଇଆଡ଼େ ବି ଦେଖନ୍ତୁ ପୁରା ମାନେ ତାର ସାଉଣ୍ଡଟା ଶୁଣିପାରୁଥିବେ କେତେ ମାତ୍ରାରେ ହେଉଛି। ପୁରା ଅଲଗା ପ୍ରକାର ଅଲଗା ରେଟ୍ରେ ବର୍ଷା ହେଉଛି। ଆଉ ଇଆଡ଼େ ବି ଆଉ ସିଆଡ଼େ ଦେଖନ୍ତୁ ସାଙ୍ଗମାନେ କେତେ ଜୋରରେ ହେଉଛି ଇଆଡ଼େ